ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଆମେମାନେ କେମିତି ମ୍ୟୁଜିୟମରେ ମଜାମସ୍ତି କରିଥିଲୁ। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲରେ ଦେଖନ୍ତୁ। ଚାଲନ୍ତୁ, ଏବେ ବୁଲିଯିବା ଗୋପବନ୍ଧୁଙ୍କର ନିଜ ଘର, ସେ ଯେଉଁଠି ଜନ୍ମଗ୍ରହଣ କରିଥିଲେ। ତ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରୁ କରୁ ଏଇଟା ଥିଲା ଗୋଟେ ରୁମ୍। ତାପରେ ଏଇ ଭିତରେ ଥିଲା, ଦେଖନ୍ତୁ, ପୂଜା ଘର ବା ଠାକୁର ଘର। ମଝିରେ ଏମିତି କିଛି ଅଗଣା ଥିଲା। ଅଗଣା ପରେ ସେପଟେ ଗୋଟେ ରୁମ୍ ଥିଲା। ଏଇଟା ଗୋଟେ ଶୋଇବା ଘର ଥିଲା। ଦେଖନ୍ତୁ, ଘରଟା ପୁରା ମାଟିରେ ବନା ହେଇଛି। ଉପରେ କେମିତି ଆଟୁ ଘର ଯେଉଁଟାକୁ ଆମେ କହୁ, ସାଇଡ଼୍ରେ ସବୁ ଲଣ୍ଠନ ଲାଗିଥିଲା। ଏଇଟା ଗୋଟେ ଥିଲା ଆଉ ଗୋଟେ ରୁମ୍। ତାପରେ ନେକ୍ସଟ ପୁଣି ଏଇଟା ଗୋଟେ ଅଗଣା ଥିଲା। ଏଇଟା ଥିଲା ଗୋପବନ୍ଧୁଙ୍କର ଏନ୍ତୁଡ଼ିଶାଳ। ଏଇ ଘରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖନ୍ତୁ, ପୁଣି ଏଇଟା ନେକ୍ସଟ ପୁଣି ଗୋଟେ ବଡ଼ ଅଗଣା ଅଛି। ଏଇଟା ଥିଲା ଯେଉଁଠି ଡାଇନିଂ ଏରିଆ। ପିଢ଼ା ଥୁଆ ହେଇଛି ସାଇଡ଼୍ରେ, ଦେଖନ୍ତୁ। ତାପରେ ସିଧା ଏଇଟା ଲେଫ୍ଟରେ ଥିଲା ରୋଷେଇ ଘର ଆଉ ଏଇଟା ଥିଲା ହାଣ୍ଡିଶାଳ। ଦେଖନ୍ତୁ, ଏଇଠି ଦୁଇଟା ଚୁଲି ହେଇଛି। ଆଉ ତାପରେ ଏଇଟା ଢିଙ୍କିଶାଳ ଥିଲା, ସେଇଟା ବାରିପଟ। ତାପରେ ଆମେ ବାହାରି ଗଲୁ ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କର ମନ୍ଦିର। ସେଇଠି ପୂଜା ଅର୍ଚ୍ଚନା ସାରି ଆମେ ପୁଣି ଆସିଗଲୁ କେଉଁଠି ନା ଦାସିଆ ବାଉରୀ ମଠ, ଯିଏକି ପ୍ରଭୁ ଜଗନ୍ନାଥଙ୍କୁ ନଡ଼ିଆ ବଢ଼େଇଥିଲେ ଆଉ ପ୍ରଭୁ ତାଙ୍କ ହାତରୁ ସେଟା ଗ୍ରହଣ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଏଇଟା ଦାସିଆ ବାଉରୀ ପୀଠ। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର ଗୋଟେ ବଢ଼ିଆ ମନ୍ଦିର ଅଛି। ଆଉ ଦାସିଆ ବାଉରୀ ଯେଉଁ ଗାଡ଼ିଆରୁ ଠାକୁରଙ୍କୁ ଦେଖିଥିଲେ, ଏଇଟା ହେଉଛି ସେଇ ଗାଡ଼ିଆ ବା ପୋଖରୀ।